ବହିଟିର ନାମ ଦାନା ପାଣି। ଏହା ଏକ ଉପନ୍ୟାସ ପୁସ୍ତକ ଅଟେ। ଏହାର ଲେଖକ ହେଉଛନ୍ତି ଗୋପୀନାଥ ମହାନ୍ତି। ଏହି ବହିଟିର ପ୍ରକାଶକ ହେଉଛନ୍ତି ବିଦ୍ୟାପୁରୀ। ଏହାର ପ୍ରଥମ ପ୍ରକାଶ 1955 ମସିହାରେ ହୋଇଥିବା ବେଳେ ଏହାର ତୃତୀୟ ମୁଦ୍ରଣ 2022 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ଦାନା ପାଣି ଉପନ୍ୟାସର ବିଷୟବସ୍ତୁ ଉପରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଯଦି ଏହି ଦାନା ପାଣି ଉପନ୍ୟାସର ସବିଶେଷ ଜାଣିବାକୁ ଚାହୁଁଛନ୍ତି ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଦାନା ପାଣି ଉପନ୍ୟାସର ବିଷୟବସ୍ତୁ ଉପରେ ଆଲୋଚନା କରିବା। ଦାନା ପାଣି। ଦାନା ପାଣି ଆଧୁନିକ ଜୀବନର ବାସ୍ତବ ଅନୁଭୂତି ଉପରେ ଆଧାରିତ ଉପନ୍ୟାସ ଅଟେ। ଏହା ଗୋପୀନାଥଙ୍କର ଏକ ସଫଳ, ସାର୍ଥକ ଓ ସୁଖପାଠ୍ୟ ରଚନା। ଚାକିରି ଜୀବନର ପଦୋନ୍ନତିର ପାହାଚଗୁଡ଼ିକୁ ଅତିକ୍ରମ କରିବା ପାଇଁ ଜଣେ ସାଧାରଣ ଚାକିରିଜୀବୀ ମଣିଷ କିପରି ନିଜର ସର୍ବସ୍ୱ ଜଳାଞ୍ଜଳି ଦେଇ ଶେଷକୁ ଉପହସିତ ଓ ଲାଞ୍ଛିତ ହୁଏ ତାର ନମୁନାଟିଏ ସାଜିଛି ଉପନ୍ୟାସର ନାୟକ ବଳିଦତ୍ତ। ବଳିଦତ୍ତ ବ୍ୟକ୍ତିତ୍ୱହୀନ ସାଧାରଣ ଚାକିରିଆଟିଏ। ତୋଷାମଦ, ପଦଲେହନ, ଦୟନୀୟ ଆଚରଣ, ସୁପାରିଶ ଓ ପରିତୋଷଣକୁ ପାଥେୟ କରି ସେ ତାର ଗୁପ୍ତ ଚରିତ୍ର ପଞ୍ଜିକାରେ ଉନ୍ନତି ଯୋଡ଼ିଛି। ଖର୍ବ ବଳିଦତ୍ତ ସାମାନ୍ୟ କିରାଣୀଟିଏରୁ ଅଫିସରରେ ପରିଣତ ହୋଇଛି, ଅଥଚ ପଦୋନ୍ନତି ଯଜ୍ଞରେ ବଳି ପକାଇଛି ନିଜର ବ୍ୟକ୍ତିତ୍ୱ, ବିବେକ ଓ ମାନବିକତା ଏବଂ ଆହୁତି ଦେଇଛି ପତ୍ନୀ ସରୋଜିନୀକୁ। ସେ ମିମିକା ମାଣିକ ରଜା, ଅନ୍ତସାର ଶୂନ୍ୟ ଗୋଟିଏ ମଣିଷ। ଦାନା ପାଣି ବୃତ୍ତିଜୀବୀ ମଣିଷ ମନଗହନର ଅନ୍ତରଙ୍ଗତାର ଆଭାସ ଚିତ୍ର। ନୀତିଦୀର୍ଘ, ସ୍ୱଳ୍ପ ଚରିତ୍ର ବିଶିଷ୍ଟ ଓ ଘଟଣାର ଘନଘଟା ବିବର୍ଜିତ ଦାନା ପାଣି ଦୀର୍ଘ ଗଳ୍ପଟିଏ ପରି ମନେ ହୋଇପାରେ। ଗୋପୀନାଥଙ୍କ ସାମଗ୍ରିକ ସୃଷ୍ଟି ମଧ୍ୟରେ ଏହାର ସ୍ୱାତନ୍ତ୍ର୍ୟ ଅବଶ୍ୟ ଉଲ୍ଲେଖଯୋଗ୍ୟ। ଏହା ଥିଲା ଦାନା ପାଣି ଉପନ୍ୟାସର ବିଷୟବସ୍ତୁ ଉପରେ କିଛି କାଂଶ। ଚାଲନ୍ତୁ ଏବେ ଏହି ଦାନା ପାଣି ଉପନ୍ୟାସର ଭିତର ଅଂଶରୁ ଆଲୋଚନା କରିବା। ବଳିଦତ୍ତ ଚାଲିଛି ଘୁଷୁରିଆ ପଲ୍ଲୀର ବାଟେ ବାଟେ, ସାଙ୍ଗରେ ଭାରୁଆ। ତାର ଘୁଷୁରୀ ଗୁଅ ଦରକାର ନିଜ ପାଇଁ ନୁହେଁ, ସାହେବର ବଙ୍ଗଳା ପାଇଁ। ଏହି ଗୋଲାପ ମୂଳେ ମୁଠିଏ ମୁଠିଏ ଘୁଷୁରୀ ଗୁଅ ଦେଲେ ଫୁଲ ବଡ଼ ହୁଅନ୍ତା, ମାଳି ମେମସାହେବ କହିଲେ। ଗୋଲାପକୁ ଘୁଷୁରୀ ଗୁଅ, କ୍ୟାନାକୁ ଘୋଡ଼ା ଗୁଅ, ତା ଛଡ଼ା ପ୍ରଚୁର ପାଣି। ବଳିଦତ୍ତ ମାଳି ନୁହେଁ, କୌଣସି ଏକ ବ୍ୟବସାୟୀ କମ୍ପାନୀର ତରୁଣ କର୍ମଚାରୀ। ସକାଳୁ ଯାଇ କାମ କରି କରି ଦିନ 12 ବେଳେ ସାହେବର ନନ୍ଦନକାନନ ବାଟେ ଆପଣା ଘରକୁ ବାହୁଡ଼ିଲା ବେଳେ ମାଳିକୁ ମେମସାହେବଙ୍କର ଏ ଫାର୍ମାସି ସେ ଶୁଣିଥିଲା। ତା ଉପରେ ପଡ଼ିଗଲା ଭୀଷ୍ମ ପ୍ରତିଜ୍ଞା, ଘୁଷୁରୀ ଗୁହ ଦରକାର, ଆଣିଦେବି ଯାହାକୁ ଯେତେ ହେଇ ମୁଁ ଚାଲିଲି। ମେମସାହେବ ମୁରୁକେଇ ଟିକିଏ ହସିଥିଲେ, ସେତିକି ସମ୍ବଳ କରି ଭାରୁଆ ଧରି ବଳିଦତ୍ତ ଚାଲିଛି ଖରାଏ ଖରାଏ। ସୁଟ୍ ପିନ୍ଧିଛି, ଟାଏ ଭିଡ଼ିଛି, ଖରାରେ ସିଝିଛି, ସକାଳର କେତେ ଯୁଗର ପଖାଳ ଗଣ୍ଡିକ ସେ ଗଲାଣି ପାଣି ହୋଇ। କୋତରା ରୁମାଲ କାଢ଼ି ଯେତେ ଝାଳ ପୋଛିଲେ ବି ଝାଳ ବୋହୁଛି ଦର ଦର। ଅସନା ପଲ୍ଲୀର ଗନ୍ଧକୁଡ଼ ତନକି ତନକି ଘୁଷୁରୀ ଗୁଅ ସଂଗ୍ରହ କରି କରି ସେ ଚାଲିଛି। ଏତେ ପରିଶ୍ରମରେ ବି ଗୋଟାଏ ବିଜୟର ଆଶା ବେଳେ ବେଳେ ତାକୁ ଅଧୀର କରିଦେଉଛି। ବଳିଦତ୍ତ ଦେଖୁଛି ସ୍ୱପ୍ନ ହେଲେ, ଆଜ୍ଞା ଭାରତ ପୁରିଲା ଆଉ କ'ଣ, ଭାରୁଆ କହିଲା। ଚାଲ ଚାଲ ହେଲାଣି କୋଉଠି, ଦେଉଳ ପରେ ବୋଝେଇ କରି ନେବାକୁ ହେବ, ଦେଖିନୁ କେତେ ଗୋଲାପ ଗଛ। ଭାରୁଆ ଦୀର୍ଘ ନିଶ୍ୱାସ ମାରିଲା, ଖରାରେ ଥକିଲା ପରି ହେଲାଣି। ତାର ଝାଳ ସର ସର ପିଠି ଉପରେ ହାତ ଚାପୁଡ଼େଇ ତାକୁ ଫୁସୁଲେଇ କଅଁଳେଇ କହିଲା, ବଳିଦତ୍ତ ମୂଲତ ପାଇବୁ, ପଛଉଛୁ କାହିଁକି, ଚାଲ ଭାଇ ଚାଲୁନୁ। ବୋଝ ଘେନି ଲେଉଟିଲା ବେଳକୁ ସାଇକେଲ ଚଢ଼ି ଚାଲିଛନ୍ତି ମହାପାତ୍ରେ। ମହାପାତ୍ରେ ସୁଟ୍ ପରିହିତ, କମ୍ପାନୀର ଜଣେ ବଡ଼ କର୍ମଚାରୀ। କି ହୋ ବଳିଦତ୍ତ ବାବୁ, ଖରାରେ କୁଆଡ଼େ, ମହାପାତ୍ରେ ଓହ୍ଲାଇଲେ। ବଳିଦତ୍ତ ପ୍ରମାଦ ଗଣିଲା, ଅନେକ ଥର ଖବର ଚୁପୁଡ଼ି ନେବାକୁ ମହାପାତ୍ରେ ତାର ପିଛା ନେଲେଣି। କ'ଣ କଥା, ସବୁ ଭଲ ତ? ଆଜ୍ଞା ସେମିତି ଚାଲିଛି। ମୁଁ ଯେଉଁଟା ଲେଖି ପଠେଇଥିଲି ସାହେବ କ'ଣ ଲେଖିଲା ତା ଉପରେ? ସାହେବଠୁ ଫେରି ନାହିଁ ଆଜ୍ଞା, ମୁଁ କାଉଁ ଜାଣିବି, ଆଜି ସକାଳେ ମୁଁ ଯାଇଥିଲି, ବୁଝିଲ ବଳିଦତ୍ତ ବାବୁ? ସାହେବ କ'ଣ କଲା ଜାଣିଛ ନା, କହିଲା ବସନ୍ତୁ। ବସନ୍ତୁ କହିଲା, ତା ସିଗାରେଟ୍ କେସ୍ରୁ କାଢ଼ି ମୋତେ
ଖଣ୍ଡେ ସିଗାରେଟ୍ ଦେଲା। ବାଧ୍ୟ ହୋଇ ଟାଣିବାକୁ ପଡ଼ିଲା। ମୁଁ ତ ଆଶ୍ଚର୍ଯ୍ୟ, ଆଜ୍ଞା ଆପଣ ତ ଆଉ ଆମ ପରି ନୁହନ୍ତି, ଏ ସାହେବ କେଉଁ ଗୁଣେ ଆପଣଙ୍କ ସରି, କ'ଣ ବିଦ୍ୟାରେ ନା କାମରେ ନା କେଉଁଥିରେ, ଖାଲି ଗୋରା କମ୍ପାନୀକୁ ଗୋରା ମଣିଷ ବୋଲି ସିନା ଏଇ ଆଖି ଦେଖିବ। ଆପଣ ଆସିବେ ଆମ ସାହେବ ହୋଇ, କମ୍ପାନୀର ଚେରକାଇ ଦରିଆ ପାରି ଆପଣ ହିଁ ଚଳାଇବେ ଏଇ ଡିପୋ। ନିଅ ପାନ ଖଣ୍ଡେ ଖାଅ, ହୁସିଆର କଡ଼ା ଗୁଣ୍ଡି। ଆଜ୍ଞା ଆପଣଙ୍କ ପାନ, ବେଙ୍ଗ ପେଟରେ କ'ଣ ଘିଅ ହଜମ ହେବ? ଆରେ ଖାଅ ନା ଟୋକା ଲୋକ, ଅଇଛା ସିନା ଚାଳିଶ ହେଲା, ତୁମ ପରି ଯେତେବେଳେ ପଚିଶ ଛବିଶ ହୋଇଥିଲା ମୁଁ ଯାହା ଖାଉଥିଲି ଶୁଣିଲେ ଆଶ୍ଚର୍ଯ୍ୟ ହେବ। ଏ ଶୁଣେଇବେ ଛାଡ଼ିବେ ନାହିଁ, ତେଣେ ମେମ୍ ସାହେବ କୁଆଡ଼େ ଚାଲିଯିବେ ଦେଖିପାରିବେ ନାହିଁ, ଭାରତରେ ବଳିତତ୍ତ ଆସିଛି। ବାଟ ବନ୍ଦ କରି ଭାରୁଆ ଠିଆ ହେଲାଣି, କିଛି କହିପାରୁ ନାହିଁ। ଯା ଯା ବାଟ ବନ୍ଦ କଲୁ କାହିଁକି, ସେଗୁଡ଼ା କ'ଣ କି ହୋ ବଳିତତ୍ତ ବାବୁ? ଆଜ୍ଞା ଶାଗ ପଟାଳିଏ କରିଛି ଯେ ଭାରେ ଖତ ନଉଥିଲି। କେତେକୁ କିଣିଲ? ଆରେ ମୁଁ ତ ବାଇଗଣ କିଆରିଏ କରୁଛି ଯେ ପତ୍ରଗୁଡ଼ାକ ହଳଦିଆ ହୋଇଯାଉଛି ଖତ ବିନା। ଖତ କେଉଁଠୁ ପାଉଛ? ଆରେ ଭାରୁଆ ନେଇ ଦବୁ ଆମ ବସାକୁ, ବୁଝିଲୁ? ବଡ଼ ଲୋକକୁ ଉତ୍ତର ନାହିଁ, ସ୍ୱର୍ଗକୁ ନିଶୁଣି ନାହିଁ। ବଳିଦତ୍ତର ମୁହଁରୁ ଝାଳ କେରା କେରା ବୋହିଲାଣି, ଛେପ ଢୋକି ଢୋକି କହିଲା, ଆଜ୍ଞା ଏ କି ବା କଥା, ମୁଁ ନିଜେ ଦେଇ ଆସିବି ଯାଇ। ସାହେବ ଆପଣଙ୍କ ଉପରେ ସବୁଠୁ ବେଶୀ ଖୁସି ଆଜ୍ଞା। ତମେ କେମିତି ଜାଣିଲ, କିଏ କହୁଥିଲା, କ'ଣ ଲେଖିଛ ଦେଖିଛ ତାହେଲେ? ଏ କୁହ କୁହ, ଆ ଖରାଟା ହେଲା, ଆସୁନା ଯିବା ଆମ ବସାକୁ। ତମେ ମହାଜଣେ ଦେଖୁଛି, ଆସ ଆସ ବଳିଦତ୍ତ ବାବୁ। ଆପଣ ବଳେ ଜାଣିବେ ଆଜ୍ଞା, ଖାଲି ଏ ଗରିବଙ୍କ ପାଇଁ ମିଠେଇ ରଖିଥାନ୍ତୁ। ସାହେବ ଫେର କାହିଁକି ଡାକିଛି, ମୁଁ ଭାରି ତରତର ଅଛି ଆଜ୍ଞା। ଆଚ୍ଛା ତାହେଲେ ଯାଅ, ତମେ ବଡ଼ କାର୍ଯ୍ୟକୁଶଳ ବଳିଦତ୍ତ ବାବୁ, ଟୋକା ବୟସରେ ଏତେ ଦାୟିତ୍ୱ ଜ୍ଞାନ ମୁଁ ଖୁବ୍ କମ୍ ଦେଖିଛି। ଯାହା ହେଉ ମୋଟାମୋଟି ସବୁ ଭଲ ହେଲା ନୁହେଁ, ସେଥିପାଇଁ ସିଗାରେଟ୍ ଦେଲା, ମୁଁ ତ ଆଶ୍ଚର୍ଯ୍ୟ। କାହିଁ କାହାକୁ ତ ସେ ଏପରି କହେ ନାହିଁ, ବଣଜନ୍ତୁକୁ ପୋଷା ମନେଇବା ବଡ଼ କଷ୍ଟ। ବଳିଦତ୍ତ ମୁରୁକେଇ ହସୁଛି। ଏହା ଥିଲା ଦାନାପାଣି ଉପନ୍ୟାସ ପୁସ୍ତକ ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏହି ଉପନ୍ୟାସ ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି ତେବେ ଆମ ୱେବସାଇଟ୍ odishasub.com କୁ ଭିଜିଟ୍ କରନ୍ତୁ। ଥ୍ୟାଙ୍କ ୟୁ।